ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପନିରର ଗୋଟିଏ ଚଟାପଟ ରେସିପି ବତେଇବି, ଯାହାର ନାଁ ହେଲା ପନିର ପକୁଡ଼ି। ତେବେ ଆସନ୍ତୁ ଦେଖିନେବା। ଏହି ରେସିପିଟିକୁ ଆପଣମାନେ ବହୁତ ଶୀଘ୍ର ଏବଂ ସହଜରେ ବନେଇ ପାରିବେ। ତେବେ ଆସନ୍ତୁ ଦେଖିନେବା କ'ଣ ସବୁ ସାମଗ୍ରୀ ମୁଁ ଏଠି ନେଇଛି। ମୁଁ ଏଠି ଛୋଟ ଖଣ୍ଡେ ପିଆଜ, ଛୋଟ କଞ୍ଚା ଲଙ୍କା, ଅଳ୍ପ ଟିକେ ଜୁଆଣି, ଛୋଟ ଖଣ୍ଡେ ବନ୍ଧାକୋବି, କିଛି ଭୃସୁଙ୍ଗା ପତ୍ର, 200 ଗ୍ରାମ ପନିର, 6 ଟେବୁଲ ସ୍ପୁନ୍ ବେସନ, ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ଲଙ୍କାଗୁଣ୍ଡ ନେଇଛି। ଏଇଠି ଦେଖି ନିଅନ୍ତୁ, ମୁଁ ସବୁ ସାମଗ୍ରୀକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟିଏ ପାତ୍ରରେ ନେଇଥିବା ପନିରକୁ ଚକଟି ତାକୁ ଖୋଲା ଖୋଲା କରିଦେବି। ଏଇଠି ଦେଖନ୍ତୁ, ପନିରକୁ ମୁଁ ଖୋଲା ଖୋଲା କରିଦେଇଛି। ଏଥିରେ ଏବେ ଟିକେ ବେସନ ମିଶାଇବା। କ୍ରିସ୍ପି ଲାଗିବା ପାଇଁ ଆପଣ ଏଥିରେ କର୍ଣ୍ଣଫ୍ଲୋର କିମ୍ବା ଚାଉଳ ଗୁଡ଼ ମଧ୍ୟ ମିଶାଇ ପାରନ୍ତି ଏବଂ ଅନ୍ୟ ସବୁ ସାମଗ୍ରୀ ମଧ୍ୟ ମିଶାଇ ଦେବା। ଏହି ମିଶ୍ରଣରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ଲଙ୍କାଗୁଣ୍ଡ ମଧ୍ୟ ମିଶାଇବା। ପ୍ରଥମେ ଏହି ଶୁଖିଲା ଅବସ୍ଥାରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ମିଶାଇବା ଏବଂ ଭଲ ଭାବେ ଗୋଳେଇ ନେବା। ଆପଣ ସେତିକି ପରିମାଣରେ ପାଣି ମିଶାଇବେ, ଯେମିତିକି ଏ ମିଶ୍ରଣଟି ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି। କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇ ଆସିଲାଣି। ଏଥର ଏଇ ମିଶ୍ରଣକୁ ଏଥିରେ ପକାଇ ଛାଣି ନେବା। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏହାର ଗୋଟିଏ ପାଖ ହେଇ ଆସିଲେ ଅନ୍ୟ ପାଖକୁ ଉଲଟେଇ ଦେବା। ଦେଖି ନିଅନ୍ତୁ, ପକୁଡ଼ିଟି ବ୍ରାଉନ୍ ହେଇ ଆସିଲାଣି। ଏବେ ଏହାକୁ ଛାଣି ନେବା। ପକୁଡ଼ିକୁ ଛାଣି ନେଲି। ବାକି ରହିଥିବା ମିଶ୍ରଣକୁ ସେମିତି ଛାଣି ନେବି। କିନ୍ତୁ ଆମର ପନିର ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏହି ସହଜ ରେସିପିକୁ ଆପଣମାନେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ, ଗଛଟିଏ ଲଗାନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ। ରହିଲି, ଧନ୍ୟବାଦ।